सत्य त्रेता द्वापर जुगरु मानवगण भगवानଙ୍କୁ केते भाव करी केते पूजा करी खोजी आसुचंती। संसार प्रेमरे जड़ित होई भगवान पाइबा बहु कष्टकर। ज्ञान जोगरु भगवान शीघ्र प्राप्त हंती। कर्म जोगरु पाइबा भगवान कष्टकर। ज्ञान जोगरु भगवान शीघ्र मिली जाती। हनुमान किपरि ब्रह्म प्राप्त करे यही प्रवचन भाग एकादशरी आलोचना करिबा। पूर्वु जाहा मंद আজি কর্ম মন্দ হইয়াছি বিষ কোষা সেই চিন্তা ছাড়ি রাম পদ ভজি অমৃত রসরে মিশা সংসারী কামরে লিপ্ত যে ভুনর নমিলে বিষ্ণুর রস বিষয়া নারীরু যেউ রস মিলে মাছি পরি হুয়ে নাশ বিষয়া বিশ্বরে শরীর যা জাত ବିଶ୍ୱରେ ଶରୀର ଜାତ ହୋଇଯିବା କୁ ବିଷୟା କୁହାଯାଏ। ପୂର୍ଣ୍ଣ ବ୍ରହ୍ମ ଶୁଦ୍ଧ ପରମାତ୍ମା ଭଗବାନ ଯେଉଁ ମର୍ତ୍ତ୍ୟରେ ଶରୀର ଧରନ୍ତି ତାହାକୁ ବିଷୟା କୁହାଯାଏ। ବିଷ୍ଣୁ ରାମ କୃଷ୍ଣଙ୍କର ଶରୀରକୁ ମଧ୍ୟ ପରମ ବ୍ରହ୍ମ ଭଗବାନ ଧାରଣ କରିଛନ୍ତି। ତେଣୁ ରାମକୃଷ୍ଣ ଭଗବାନ ମଧ୍ୟ ପୂର୍ଣ୍ଣ ବ୍ରହ୍ମଙ୍କୁ ପ୍ରାପ୍ତି କରୁଥାନ୍ତି। ତେଣୁ ବିଷ୍ଣୁ ରାମ କୃଷ୍ଣଙ୍କର ପରମ ବ୍ରହ୍ମ ରୂପ ଧାରଣ ଶକ୍ତି ରହିଛି। ଏହି ପୂର୍ଣ୍ଣ ବ୍ରହ୍ମ ଗୁଣ ପ୍ରତ୍ୟେକ ମାନବର ଆବଶ୍ୟକ ଅଟେ। ବ୍ରହ୍ମ ଗୁଣକୁ କେହି ପାଇବା ପାଇଁ ଚାହୁଁନାହାନ୍ତି, ମାନେ ଭଗବାନ ପ୍ରାପ୍ତି ଇଚ୍ଛା କରୁନାହାନ୍ତି। ବୁଝିବାକୁ ପଡ଼ିବ, ହେଲେ ଭଗବାନ ଠାରୁ ବର ପାଇବା ଆଶା ରଖନ୍ତି। ନିଜ ହୃଦୟ ମଣି ପରମାତ୍ମା ଭଗବାନଙ୍କୁ ଛାଡ଼ି ବରପ୍ରାପ୍ତି ଆଶା ଯେ ରଖେ ନିଜର ପୁରୁଷାର୍ଥ ବଳ ଶକ୍ତିହୀନ ବଳ ହୋଇଯାଏ। ହୃଦୟମଣି ପରମାତ୍ମା ମଧ୍ୟ ନିଜଠାରୁ ଦୂରେଇ ଯାଏ। ପର ଦାନକୁ ପର ମନ୍ତ୍ରକୁ ହନୁମାନ ଦିନେ ପାଇବା ପାଇଁ ଇଚ୍ଛା କରି ବିଫଳ ହୋଇ କହିଛନ୍ତି, ଆରେ ପର ଦାନ ପର ମନ୍ତ୍ର ସବୁ ଶକ୍ତିହୀନ ନିଜ ପୁରୁଷାର୍ଥ ବଳ ଅଟଇ ଉତ୍ତମ। ଦିନେ ହନୁମାନ ସୀତା ହସ୍ତ ନିର୍ମିତ ଖାଦ୍ୟ ଖାଇ ଭାବିଲା, ଏତେ ସୁନ୍ଦର ସୀତାଙ୍କର ରୂପ ଯଦି ମୋ ଶୋକ ବନରେ ଦେଖିଥାନ୍ତି, ପ୍ରେମ ଯୌବନର ଭିକ୍ଷା କରିଥାନ୍ତି। କ୍ଷୀଣା କ୍ଷୀଣା ପର୍ବତରେ ନିରୋଳା ସ୍ଥାନ, ସେଠାରେ ସୀତାଙ୍କୁ ରଖି ଆନନ୍ଦରେ କାଳ କାଟିଥାନ୍ତି। ହନୁମାନ ପୁଣି ମନରେ ବିଚାର କଲା, ଭକ୍ତକୁ ଭଗବାନ ଜୀବନ ଦେଇ ଦିଅନ୍ତି, ଏ ତ ସାଧାରଣ ସ୍ତ୍ରୀ, ମାଗିଲେ ନିଶ୍ଚୟ ଦେବେ। ରାମଙ୍କୁ ସୀତାଙ୍କୁ ମାଗିଲା, ରାମ ଦେବା ପାଇଁ ରାଜି ହେଲେ। ହନୁକୁ ଯେ ସୀତା ଦେବା ରାମ ରାଜି ହେଲେ, ନପୁଂସକ ଚନ୍ଦ୍ରସେନା କରି ସୀତା ଦେଲେ। ଯେ ମନ୍ତ୍ରରେ ନାଗୁଣୀକୁ ସେହି ଖେଳିଥାନ୍ତା, ମନ୍ତ୍ର ଶକ୍ତି ହୀନ କଲେ ରାମ ବଳବନ୍ତା। ମନ୍ତ୍ର ଶକ୍ତି ହୀନ କରି ଧ୍ୟାନେ ଲାଭ ନାହିଁ, ଲାଭହୀନ କରି ମଧ୍ୟ ବର ଯାଚି ଦେଇ ନପୁଂସକ କରି ସୀତାଙ୍କୁ ଦେବାରୁ ହନୁ କହିଲେ, ବ୍ରହ୍ମପ୍ରାପ୍ତି ପାଇଁ ମନୋଯୋଗ କଲେ।
ତେଣୁ ଦେବତାଙ୍କ ପର ହୁଏ ମୂଲ୍ୟହୀନ। ତାଙ୍କ ଠାରୁ କିଛି ଦ୍ରବ୍ୟ ଆଶା ନ ରଖିନ। ହନୁମାନ କହିଲେ, ରାମ ରୂପ ମାନବର ନୁହେଁ ଉପକାର। ରାମ ତତ୍ତ୍ୱ ଜାଣେ ଯେହୁ ଯାଏ ବ୍ରହ୍ମପୁର। ଆତ୍ମଜ୍ଞାନକୁ ଯିଏ ପ୍ରାପ୍ତ କରି ନ ପାରିଲା, ଯେତେ ଦେବତା ବର ପାଇଲେ ମଧ୍ୟ ଶକ୍ତିହୀନ ହୋଇଯାଏ। ଭକ୍ତକୁ ଉଚିତ ବର ପ୍ରଦାନ ଦେବତାମାନେ କରନ୍ତି ନାହିଁ। ରାମ ଶରୀରକୁ ମଧ୍ୟ ଯିଏ ପ୍ରାପ୍ତ କରି ଉପକାର ପାଏ ନାହିଁ, ସିଧା ସାଧା କିଏ ମନା କଲେ ମନ ଦୁଃଖ ହେବ। ତେଣୁ ନିଜ ନିଜ ଆତ୍ମଜ୍ଞାନରେ ବୁଝିବାକୁ ପଡ଼ିବ। ରାମ ଶରୀର ପରର ଉପକାର ହୁଏ ନାହିଁ। ରାମ ତତ୍ତ୍ୱ ହିଁ ଜାଣିବାକୁ ପଡ଼ିବ। ରାମ ତତ୍ତ୍ୱ ଅର୍ଥ, ରାମ ଯେଉଁ ବ୍ରହ୍ମକୁ ପାଇଛନ୍ତି, ସେହି ବ୍ରହ୍ମକୁ ସମସ୍ତଙ୍କୁ ପ୍ରାପ୍ତି କରିବାକୁ ପଡ଼ିବ। ସେହି ଦିନରୁ ହନୁ ଭଗବାନ ବ୍ରହ୍ମକୁ ପ୍ରାପ୍ତି ପାଇଁ ସଜାଗ ହୋଇଗଲେ ଓ କହିଲେ, ବିଷ୍ଣୁଙ୍କର ରୂପ ଏହି ଚରାଚର, ଓଟଇ ଯେ ଖେଳ ଘୋର। ଖେଳ ଘରେ ଯିଏ ମାତି ମଜା ପାଏ, ନ ପାଏ ବିଷ୍ଣୁ ପୟର। ବିଷ୍ଣୁଙ୍କର ସୃଷ୍ଟି ସଂସାର ଖେଳ ଘରରେ ଯିଏ ମାତି ନୀତି ନିୟମରେ ଜଳଦାନ ଦେଲା, ତୃପ୍ତି ନିଶ୍ଚିତ ରୂପେ ପାଇବ। ଅନ୍ନଦାନ ଦେଲେ ସୁଖ ପାଇବ। ତିଳଦାନ ଦେଲେ ବହୁ ସନ୍ତାନ ସନ୍ତତି ପାଇବ। ଦୀପଦାନ ଦେଲେ ଚକ୍ଷୁଲାଭ ପାଇବ। ଭୂମିଦାନ ଦେଲେ ମର୍ତ୍ତ୍ୟପୁରରେ ରାଜା ହୋଇବ। ଏହି କଥା ଶାସ୍ତ୍ର ମତ ସତ୍ ଅଟେ। ସୁବର୍ଣ୍ଣ ଦାନ ଦେଲେ ଦୀର୍ଘ ପରମାୟୁ ପାଇବ। ରୌପ୍ୟ ଦାନ ଦେଲେ ଉତ୍ତମ ରୂପ ପାଇବ। ବସ୍ତ୍ର ଦାନ ଦେଲେ ଚନ୍ଦ୍ରଲୋକ ପାଇବ। ଗୋଦାନ ଦେଲେ ସୂର୍ଯ୍ୟପୁର ପାଇବ। ଏହି ସବୁ ଦାନ ଦେଇ ସଂସାର ଭୋଗ ପ୍ରାପ୍ତି ଫଳ ପାଇବ। ଭଗବାନଙ୍କୁ ପାଇପାରିବ ନାହିଁ। ଭଗବାନ ପ୍ରାପ୍ତି ନିଷ୍ଫଳ ହୋଇଯିବ। ଭଗବାନ ପ୍ରାପ୍ତି ଆସି ଏସବୁ ମାନବ କରେ ହେଲେ ବାବୁ ତାହା ହିଁ ସବୁ ନିଷ୍ଫଳ। ଜଗତେ କେବଳ ସ୍ଥିତି ଦେବ ପରମ ବ୍ରହ୍ମ। ବ୍ରହ୍ମେ ମନ ରଖ ଭକ୍ତେ ଯିବା ମୁକ୍ତି ଧାମ। ମୁକ୍ତି ପ୍ରାପ୍ତି ହିଁ ଭଗବାନଙ୍କୁ ପ୍ରାପ୍ତି। ଭଗବାନଙ୍କୁ ପ୍ରାପ୍ତି କରିବା ଏହା ଶାସ୍ତ୍ର ମତ ସାର କଥା। କଳିରେ କିଛି ନ ପାଇ ମଧ୍ୟ ଏକ ନାମକୁ ଯିଏ ପାଇବ, ଏକ ନାମକୁ ଯିଏ ସାର କରିବ, ତାର ମୁକ୍ତି ହେବ। ଏହା ହିଁ ଶାସ୍ତ୍ର ମତ। ଯଦି ଜଣେ ସନ୍ନ୍ୟାସ ହେଲା, ସିଦ୍ଧି ପ୍ରାପ୍ତ କଲା, ଜ୍ଞାନ ସାଧନ କଲା, ସିଦ୍ଧି ପ୍ରାପ୍ତି କଲେ ମଧ୍ୟ ତାହା ଏକ ନାମ ସାର ହେଲା କି? ଏକ ନାମ ସାର ହୋଇପାରିଲା ନାହିଁ। କର୍ମଯୋଗ ସାର ହୋଇଗଲା। ଏକ ବ୍ରହ୍ମ ପ୍ରାପ୍ତି ହୋଇ ନ ପାରିଲା। କର୍ମଯୋଗ ସାଧି ସିଦ୍ଧି ପାଇଲେ ମଧ୍ୟ ତାର ଆତ୍ମା ଚିତ୍ ମନ ନିର୍ମଳ, ଚିତ୍ତ ଶାନ୍ତ, ନିର୍ମଳ ଚିତ୍ତ ହେଲା କି? ଯାହାକୁ ଯେଉଁ ଶାନ୍ତି ନିର୍ମଳ ଚିତ୍ତକୁ ଭଗବତ ଖୋଜୁଥିଲା, ସାଧୁ ସନ୍ନ୍ୟାସୀ ଯୋଗୀ ପାଇପାରିଲେ କି? ମନ୍ଦ ବୁଦ୍ଧି ଯାର ଚିତ୍ତରେ ରହି, ନିଷ୍ପାପ ସେ ହୁଏ ନାହିଁ। ବୁଦ୍ଧି ନିର୍ମଳରେ ନିଷ୍ପାପ ହୁଅଇ, ମୁକ୍ତି ଦିଅନ୍ତି ବୃଦ୍ଧ ସାଇ। ଇନ୍ଦ୍ରିୟକୁ ଜିନି ବିଷୟ ଧ୍ୟାନରେ, ମନେ ଗୁଣି ହେଲେ ନର। ସେପରି ମାନବ ସଂସାର ଚକ୍ରରେ, ଯାଏ ସିଧା ନରକପୁର। କର୍ମର ଚକ୍ରରୁ କେଜନ ସଂସାରେ, ଉବୁରି ତ ପାରେ ନାହିଁ। ନିଜ ଗୁଣ ବୋଲେ ପ୍ରକୃତି ଟାଣଇ, କର୍ମମୟ ଏହି ଭୂଇଁ। ତଥାପି ଯେ ନର ବିରାଗୀ ହୋଇଲେ, ନିଶ୍ଚୟ ପାଏ ତା ଫଳ। ସେପରି ଜଣକୁ ବୈରାଗୀ କହନ୍ତି, ନ ପଡ଼େ ନରକର ଜାଲ। ବିଷୟା ସୁଖରେ ମାତି ଦିନ ସରେ, ବୃଥା ଜୀବନ ତାହାର।
নানা দুঃখ ভোগী নিচজনি পায়ে ন পায়ে ব্রহ্মপয়রে হনুমান ভক্তি রখি ব্রহ্ম প্রাপ্তি করিଥିଲେ। ওম ব্রহ্ম দেবত্য